नमस्कार जय जगन्नाथ मुझे खांटी ओडिया झील स्वागत जनावि मो चेल को पुणी थे तो आज आम मैंने एक्सप्लोर करा जाऊँ नयगढ़ सब फेमस लाइब्रेरी दैट इज दासिया अजा लाइब्रेरी एंड मु मो बेस्ट फ्रेंड सहित अच्छी एंड बहुत जन पचारे अभी कहगला ड्यू टू सम पर्सनाल रिजन से बिजी रही जाइला एंड हियर इज अभि हाय अभि तार ये स्टाइल समझे मिस कर ओके ठीक अच्छे चल एक्सप्लोर कर सल्यूट कह ओके ठीक अच्छे चल एक्सप्लोर काकड़ी सलाड बाय बाय यार स्टोरी कहलु ମାନେ ବହି ମାଗିବେ ନା ବହିଟା ଦିଅ ବୋଲି ବହିଟା ଦିଅ ପ୍ଲସ କଣ ଦଶ ପଇସା ଦିଏ କଣ ଦିଏ ଦଶ ପଇସା ଦିଏ ତାଙ୍କର ଗୋଟେ ଷ୍ଟାଇଲ ଥିଲା ଆଉ ବହିଟା ଦିଅ ବହିଦାନ କରେ ଦଶ ପଇସା ଦିଅ ବୋଲି ତାଙ୍କ ସେଥିପାଇଁ ତାଙ୍କୁ କୁହା ହେଇଛି କଣ ଦଶ ପଇସା ରାଜା ଦାସିଆ ଅଜା ସୋ ଆମମାନେ ଆସିକି ପହଞ୍ଚି ଗଲୁ ଦାସିଆ ଅଜା ଲାଇବ୍ରେରୀରେ ତ ଚାଲନ୍ତୁ ତାର କିଛି ଲୁକ୍ ମୁଁ ଆପଣଙ୍କୁ ଦଉଛି ଆଣ୍ଡ ଦେନ୍ ଆଉ କିଛି ଷ୍ଟୋରୀ ସେମାନଙ୍କୁ ପଚାରିକି ବୁଝିବା ଆଣ୍ଡ ଏଠୁ ଜାଣିବା ସୋ ଦିସ୍ ଇଜ୍ ଦ ଷ୍ଟାର୍ଟିଂ ପଏଣ୍ଟ ଏ ଭିତରକୁ ଷ୍ଟାର୍ଟ କଲେ ଇଏ ହେଲେ ଦାସିଆ ଅଜା ଆଣ୍ଡ ସେପଟେ ବସିକି ଆପଣମାନେ ପଢ଼ିପାରିବେ ଆଣ୍ଡ ହଁ ସେପଟେ ବସିକି ପଢ଼ିପାରିବେ ଆଣ୍ଡ ଏସବୁ ପୋଥି ସବୁ ସାହିତ୍ୟ ହେଇକି ଅଛି ପୋଥି ନା ବହୁତ ଇଏ ଦାସିଆଜ ନା ଦାସିଆଜଙ୍କର ଟୋଟାଲ ପିକ୍ ଇଏ ଆଇ ଆଣ୍ଡ ଏଠି ଏସବୁ କିଛି ପ୍ରଡକ୍ଟ ଏଇଟା ସବୁ ସେ ବୁଲି ବୁଲି ଚାଲି ଚାଲି ସବୁ କଲେକ୍ଟ କରୁଛନ୍ତି ପଞ୍ଚଷଠି ହଜାର ବୁକ୍ସ ତାଳପତ୍ର ଆଚ୍ଛା ଏ ବିଷୟରେ କିଛି କହିପାରିବେ ହେଲେ ଦାସିଆ ହଜା ଆଣ୍ଡ ତାଙ୍କ ପ୍ରତିମୂର୍ତ୍ତି ଆଣ୍ଡ ଏଇଟା ହେଲା ତାଙ୍କ ପାଠାଗାର ହାଏ ସୋ ଏଠି ବହୁତ ସାରା ଗଛ ଆଣ୍ଡ ସେଠି ଅଜାଙ୍କର ପ୍ରତିମୂର୍ତ୍ତି ତା ସହିତ ଏଠି ତାଙ୍କ ସମାଧି ନା ସମାଧି ଏତିକି ମାଗଣି ତୁମ ନାମ ଗାଈ ଗାଈ